ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ ହେଲା। ଆଜି ବଡ଼ ମା ଆଜି ବରା ଛାଣିବାର ଲାଗିଛନ୍ତି। ମୁଁ ବରା ଫେଭରେଟ୍ ଜିନିଷ, ସେଥିପାଇଁ ବରାକୁ ଦେଖି ରହିହେଲାନି। ଗୋଟେ ପ୍ଲେଟ୍ ଧରିକି ପଳେଇ ଆସିଲି। ବରା ଆଜି ଖାଇବା, କେମିତି ଟେଷ୍ଟ ହେଇଛି ଦେଖିବା। ମୁଁ ଏବେ ବରାକୁ ଖାଇଲି, ମୋତେ ବଢ଼ିଆ ଲାଗିଲା, ଟେଷ୍ଟ ହେଇଛି। ଆଉ ଚିଙ୍ଗୁଡ଼ି ଭଜା ବି ହେଇଛି। ଆଜି କାମକୁ ଯିବାର ଅଛି ତ ଲେଟ୍ ହେଲାଣି, ସେଥିପାଇଁ ଖାଇ ବସି କଲି। ଗାଧା ପାଧା ସାରିକି ଫଟାକ ସେ ଶୁଖିଲା ଭାତ ଆଉ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଭଜା। ଭୋକ ବି ହେଉଥିଲା ପ୍ରବଳ, ଝାଳ ବି ବାହାରିଲାଣି, ଗରମ ବି ହେଉଛି। ଆଜି ଖରା ପ୍ରବଳ ଅଛି, ସେଥିପାଇଁ ବୋଲି ଖାଇନେଲି। ଭୋକ ହେଉଛି, ସେଥିପାଇଁ ଚିଙ୍ଗୁଡ଼ି ଭଜା ଭଜା ହେଇଛି। ତାପରେ ମୁଁ କାମକୁ ଯିବାକୁ ବାହାରି ପଡ଼ିଲି। ଲେଟ୍ ହେଲାଣି ତ ସେଥିପାଇଁ ଭାଇର ଗାଡ଼ିରେ ପଳେଇବି। ଏବେ ବାଇପାସ୍ ରୋଡ଼ରେ ଅଛୁ ଆମେ, ଧୀରେ ଧୀରେ ଏବେ ଯାଉଛୁ। ଗରମ ବି ପ୍ରବଳ ଲାଗିଲାଣି, ଝାଳ ବି ବାହାରି ପଡ଼ିଲାଣି। କେମିତି ଆଜି କାମ ହେବ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଏବେ କାମକୁ ପଳେଇ ଆସିଲି। ପାଇପ୍ ବି ଫିଟିଂ ଫିଟିଂ ସବୁ କରୁଛି। ଏବେ ଗୋଟେ ଗୋଟେ ପାଇପ୍କୁ ଫିଟିଂ କରି କରି ଯାଉଛି। ଏଇଠି ପାଇପ୍ ଲାଇନ୍ ହେବ ତ ସେଥିପାଇଁ ବଡ଼ ଟାଙ୍କି ବସୁଛି। ସେଥିପାଇଁ 2ଟା ହେଲାଣି, ଖାଇ ବସି ପଡ଼ିଲି। ପଖାଳ ଭାତ ଆଉ ଚିଙ୍ଗୁଡ଼ି ଭଜା ଆଉ କାଙ୍କଡ଼ ଆଳୁ ଭଜା ମୁଁ ଏବେ ଖାଇନେଲି। କାମ ସରିଗଲା, ଏବେ ଘରକୁ ରିଟର୍ନ ହେଇଗଲି। ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।